ବ୍ୟବସାୟ କରିକି ବିରୋଧୀ ଦଳ ରାଜନୀତି କଲେ ଏହିପରି ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ଆମେ ଲୋନ୍ ନେଇଥିଲୁ, ତିନୋଟି ଲୋନ୍ ନେଇଥିଲୁ, ତିନିଟା ଲୋନ୍ ସୁଝି ଦେଇଥିଲୁ, ଇଏ ଚତୁର୍ଥ ଲୋନ୍ ଥିଲା ଏବଂ ଏଥିରୁ ମଧ୍ୟ ଗୋଟିଏ 50 ଲକ୍ଷ ଟଙ୍କାରୁ ଗୋଟିଏ 26 ଲକ୍ଷ ଟଙ୍କା ସୁଝା ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଠି ଏକ ମହାଦୁର୍ନୀତି ହେଲା ଏବଂ ତା ଦେହରେ ବିନୋଦ କୁମାର ସଂଶ୍ଲିଷ୍ଟ ରହିଲେ, ଯିଏ ସେତେବେଳେ ଏମ୍ ଡି ଥିଲେ, ଏବଂ ଏଥିରେ ସମସ୍ତେ ଯେଉଁମାନେ ସେ ସମୟରେ ଲୋନ୍ ନେଇଥିଲେ ସମସ୍ତଙ୍କୁ ତା ଭିତରୁ ପରିଧିତ ଗଣା ହେଲା ଏବଂ ଏ କେସ୍ ଦୀର୍ଘ 22 ବର୍ଷ ତଳର ଘଟଣା। ଆଜି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମେ ସେ କୋର୍ଟରୁ ବେଲ୍ରେ ଆସିଛୁ ଏବଂ ଇଏ ଦଣ୍ଡାଦେଶ ବିରୁଦ୍ଧରେ ଅପର କୋର୍ଟରେ ହାଇକୋର୍ଟରେ ଆମେ ଆପିଲ୍ କରିବୁ ଏବଂ ଆଶା ଅଛି ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଦେଖନ୍ତୁ, ସେ ଅଫିସର ମ୍ୟାଟର ଏବଂ ଯେହେତୁ ବିନୋଦ କୁମାର ବିଭିନ୍ନ ଦୁର୍ନୀତିରେ ସଂଶ୍ଲିଷ୍ଟ ଥିଲେ ଏବଂ ସେହି ସମୟରେ ସମସ୍ତ ଫାଇଲ୍ ଖୋଲା ହେଇଥିଲା ଏବଂ ଯେଉଁଥିରେ ନେଇକି ଆମେ ଭିକ୍ଟିମାଇଜ୍ ହେଇଛୁ, ମୋର ଦୃଢ଼ ବିଶ୍ୱାସ ଯେ ହାଇକୋର୍ଟ ନିଶ୍ଚିତ ରୂପେ ଆମେ ହାଇକୋର୍ଟକୁ ଯିବୁ ଏବଂ ଆପିଲ୍ କରିବୁ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଇଏ ଖାରଜ ହେବ। ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନାହିଁ, ମୁଁ ଖାଲି ଆପଣଙ୍କୁ କହିଲି ଏତିକି ଯେ ବ୍ୟବସାୟ କରିବା ଏବଂ ବିରୋଧୀ ଦଳ ରାଜନୀତି କରିବା ତାହେଲେ ଆମେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ କୋର୍ଟ ଉପରେ ମୋର ଭରସା ଅଛି, ହାଇକୋର୍ଟକୁ ଆମେ ଯିବୁ ଏବଂ ନ୍ୟାୟ ପାଇବୁ। ବ୍ୟବସାୟ କରିକି ବିରୋଧୀ ଦଳ ରାଜନୀତି କଲେ ଏହିପରି ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ଆମେ ଲୋନ୍ ନେଇଥିଲୁ, ତିନୋଟି ଲୋନ୍ ନେଇଥିଲୁ, ତିନିଟା ଲୋନ୍ ସୁଝି ଦେଇଥିଲୁ, ଇଏ ଚତୁର୍ଥ ଲୋନ୍ ଥିଲା ଏବଂ ଏଥିରୁ ମଧ୍ୟ ଗୋଟିଏ 50 ଲକ୍ଷ ଟଙ୍କାରୁ ଗୋଟିଏ 26 ଲକ୍ଷ ଟଙ୍କା ସୁଝା ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଠି ଏକ ମହାଦୁର୍ନୀତି ହେଲା ଏବଂ ତା ଦେହରେ ବିନୋଦ କୁମାର ସଂଶ୍ଲିଷ୍ଟ ରହିଲେ, ଯିଏ ସେତେବେଳେ ଏମ୍ ଡି ଥିଲେ, ଏବଂ ଏଥିରେ ସମସ୍ତେ ଯେଉଁମାନେ ସେ ସମୟରେ ଲୋନ୍ ନେଇଥିଲେ ସମସ୍ତଙ୍କୁ ତା ଭିତରୁ ପରିଧିତ ଗଣା ହେଲା ଏବଂ ଏ କେସ୍ ଦୀର୍ଘ 22 ବର୍ଷ ତଳର ଘଟଣା। ଆଜି କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆମେ ସେ କୋର୍ଟରୁ ବେଲ୍ରେ ଆସିଛୁ ଏବଂ ଇଏ ଦଣ୍ଡାଦେଶ ବିରୁଦ୍ଧରେ ଅପର କୋର୍ଟରେ ହାଇକୋର୍ଟରେ ଆମେ ଆପିଲ୍ କରିବୁ ଏବଂ ଆଶା ଅଛି ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଦେଖନ୍ତୁ, ସେ ଅଫିସର ମ୍ୟାଟର ଏବଂ ଯେହେତୁ ବିନୋଦ କୁମାର ବିଭିନ୍ନ ଦୁର୍ନୀତିରେ ସଂଶ୍ଲିଷ୍ଟ ଥିଲେ ଏବଂ ସେହି ସମୟରେ ସମସ୍ତ ଫାଇଲ୍ ଖୋଲା ହେଇଥିଲା ଏବଂ ଯେଉଁଥିରେ ନେଇକି ଆମେ ଭିକ୍ଟିମାଇଜ୍ ହେଇଛୁ, ମୋର ଦୃଢ଼ ବିଶ୍ୱାସ ଯେ ହାଇକୋର୍ଟ ନିଶ୍ଚିତ ରୂପେ ଆମେ ହାଇକୋର୍ଟକୁ ଯିବୁ ଏବଂ ଆପିଲ୍ କରିବୁ ହାଇକୋର୍ଟରେ ଏବଂ ହାଇକୋର୍ଟରେ ଇଏ ଖାରଜ ହେବ। ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନାହିଁ, ମୁଁ ଖାଲି ଆପଣଙ୍କୁ କହିଲି ଏତିକି ଯେ ବ୍ୟବସାୟ କରିବା ଏବଂ ବିରୋଧୀ ଦଳ ରାଜନୀତି କରିବା ତାହେଲେ ଆମେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ କୋର୍ଟ ଉପରେ ମୋର ଭରସା ଅଛି, ହାଇକୋର୍ଟକୁ ଆମେ ଯିବୁ ଏବଂ ନ୍ୟାୟ ପାଇବୁ।